ଦର୍ଶନ୍ତୁ, ବିଗତ କିଛି ବର୍ଷ ପରେ କମିଲା ସୁନାଦର। ଆଜି ଭାରତ ସରଫା ବଜାରରେ କ'ଣ ରହିଛି ସୁନାଦର, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ତେବେ ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି ଚ୍ୟାନେଲ ସହ ଯୋଡ଼ିବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡେଟ୍ ସହିତ ଦେଶ ବିଦେଶର ସମ୍ପୂର୍ଣ୍ଣ ଅପଡେଟ୍ ସହିତ ସୁନାଦର ଉପରେ ପ୍ରତ୍ୟେକ ଦିନ ଫ୍ରେଶ୍ ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭାରତ ସରଫା ବଜାରରେ କେତେ ରହିଛି ଆଜି ସୁନାଦର ଏବଂ ଶସ୍ତା କେତେ ହୋଇଛି। ତେବେ ଦର୍ଶକ ବନ୍ଧୁ, ସୁନାଦରରେ ଆସିଲା ବଡ଼ ପରିବର୍ତ୍ତନ। ଶସ୍ତା ହେଲା ସୁନା ଓ ରୂପା, 45,000 ତଳକୁ ଖସିଲା ସୁନା। ଭାରତ ସରଫା ବଜାରରେ କ୍ରମାଗତ ବୃଦ୍ଧି ପାଇବା ପରେ ଆଜି ସୁନା ଏବଂ ରୂପା ଦରରେ ମୂଲ୍ୟ ହ୍ରାସ ଘଟିଛି। ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ ଜଣାପଡ଼ିଛି କି 54,000 ତଳକୁ ଖସିଛି ସୁନା। ଏଥିସହିତ ରୂପା ମୂଲ୍ୟରେ ମଧ୍ୟ କିଲୋଗ୍ରାମ ପ୍ରତି 66,100 ଟଙ୍କାର କାରବାର ହେଉଛି। ଯଦି ଆପଣ ସୁନା ଓ ରୂପା ଅଳଙ୍କାର କିଣିବା ପାଇଁ ଚାହୁଁଛନ୍ତି, ତେବେ ଏକ ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ଦର ଜାଣନ୍ତୁ। ବିଶେଷଜ୍ଞମାନଙ୍କ ଅନୁସାରେ କହିଛନ୍ତି କି ଆସନ୍ତା ବର୍ଷ ସୁଦ୍ଧା ସୁନା ମୂଲ୍ୟ ଦେଶରେ 61,000 ଟଙ୍କା ସ୍ତରରେ ପହଞ୍ଚିବ। ଆଜି ସକାଳ 10ଟାରେ ମଲ୍ଟିମିଡ଼ିଆ କମୋଡିଟି ଏକ୍ସଚେଞ୍ଜରୁ ଜଣାପଡ଼ିଛି କି ସୁନାର ମୂଲ୍ୟ 10 ଗ୍ରାମ ପିଛା 53,993 ଟଙ୍କା ରହିଥିବା ବେଳେ 0.03% ହ୍ରାସ ହୋଇଛି। ଏଥିସହିତ ରୂପା ମଧ୍ୟ 0.19% ହ୍ରାସ ସହ କିଲୋଗ୍ରାମ ପିଛା 66,144 ଟଙ୍କା ସ୍ତରରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରି କହିଛନ୍ତି ଯେ ଆସନ୍ତା 2023 ବର୍ଷ ସୁନା ଦରରେ ବୃଦ୍ଧି ଘଟିବ। ସୁନା ଦରର 10 ଗ୍ରାମ ପିଛା 60,000 ରୁ 61,000 ସ୍ତରକୁ ଛୁଇଁବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହା ସହ ଆନ୍ତର୍ଜାତୀୟ ବଜାରରେ ବିଶେଷ କରି କୁହାଯାଇଛି କି ସୁନା ଦରର ବୃଦ୍ଧି ଘଟିପାରେ। ଆମେରିକା ବଜାରରେ ମଧ୍ୟ ସୁନା ଦରର 0.66% ବୃଦ୍ଧି ନେଇ ଆକଳନ ମଧ୍ୟ କରାଯାଇଛି। ଏହା ସହ 1,78,062 ତଳକୁ ଖସିଯିବାର ସମ୍ଭାବନା ମଧ୍ୟ ରହିଛି। ରୂପା ଦରରେ ମଧ୍ୟ 1.816% ବୃଦ୍ଧି ହେବା ନେଇ ସ୍ତରରେ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ବିବାହ ବନ୍ଧନ ପୂର୍ବରୁ ଆପଣ ଏହି ସହରମାନଙ୍କରେ ଭୁବନେଶ୍ୱରକୁ ନେଇ ଆସନ୍ତୁ ଏହି 54,000 ଟଙ୍କାର ଗହଣା। ଯଦି ଆପଣ ନ ଆଣୁଛନ୍ତି, ଆଗକୁ ଆସୁଛି 2023 ନୂତନ ବର୍ଷ, ତ ସେ ନୂତନ ବର୍ଷରେ 2023ରେ ଆକଳନ ଅନୁସାରେ ସୁନା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆକାଶ ଛୁଆଁ ହେବାର ସୁନା ରେଟ୍ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ନେଇ ଆସନ୍ତୁ ସୁନା। ତେବେ ଦର୍ଶକ ବନ୍ଧୁ, ଏହା ଲାଗିଛି ବର୍ତ୍ତମାନ ସମୟ ଫ୍ରେଶ୍ ଖବର ସୁନାଦରକୁ ନେଇ। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ସୁନାଦର ଉପରେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଦିନ ସୁନାଦରର ତାଜା ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲରେ ନୂଆ ଅଛନ୍ତି, ଦର୍ଶକ ବନ୍ଧୁ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲ ସହ ଯୋଡ଼ି ଦିଅନ୍ତୁ, ଯାହାଦ୍ୱାରା ଏମିତି ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଏହି ଚ୍ୟାନେଲ ମାଧ୍ୟମରେ ପାଇବା ସହିତ ସୁନାଦର ଉପରେ ପ୍ରତ୍ୟେକ ଦିନ ଫ୍ରେଶ୍ ତାଜା ଅପଡେଟ୍ ପାଇପାରିବେ ଦର୍ଶକ ବନ୍ଧୁ।